ଦେଖନ୍ତୁ ଯଦି ମାଟିଆ କଲର୍ କି ହଳଦିଆ କଲର୍ର ପ୍ରଜାପତି ଧାନରେ ଏମିତି ବସେ, ଧାନ ଲଗାଇବାର 15-20 ଦିନ ହେଇଛି, ଏଇଟା ସବୁ ଛୋଟ ଛୋଟ ପ୍ରଜାପତି ମାଟିଆ କଲର୍ର ଆସି ସବୁ ଧାନରେ ବସୁଛନ୍ତି। ବସିବାର କାରଣ ହେଉଛି ଏଇଟା ଆଜ୍ଞା ଆପଣଙ୍କର ଗଣ୍ଠି ପୋକ କାଣ୍ଡବିନ୍ଧା ଏଇଟା ଷ୍ଟାର୍ଟିଂ ହେଇଯିବ। ସେଥିପାଇଁ ଆପଣ ଆଉ ଲେଟ୍ ନ କରିକି ଆପଣ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ମେଡ଼ିସିନ ମାରିଦିଅନ୍ତୁ ଷ୍ଟାର୍ଟିଂ ଟାଇମ୍ରେ। ଦେଖନ୍ତୁ ମାଟିଆ କଲର୍ର ପ୍ରଜାପତି ବସିଛି, ତାକୁ ଉଡ଼ିଯିବ, ଦେଖନ୍ତୁ ଉଡ଼ିଗଲା। ମାନେ ଏଇଟା ଗଣ୍ଠି ପୋକର ଷ୍ଟାର୍ଟିଂ କାଣ୍ଡବିନ୍ଧାର। ସେଥିପାଇଁ ଆପଣ ଲେଟ୍ ନ କରିକି ବାୟର କମ୍ପାନୀର ବିକୋଟା ଆଣିକି ୟୁରିଆ ସହିତ ମିଶାଇ କରି 5 କିଲୋ ବିକୋଟା ଆଉ ୟୁରିଆ 20 କିଲୋ ମିଶାଇକି 1 ଏକର ବୁଣନ୍ତୁ ଆଜ୍ଞା। ଆପଣଙ୍କର ଯେଉଁ ଧଳା ଧଳା ପ୍ରଜାପତି ମାଟିଆ କଲର୍ ପ୍ରଜାପତି ଉଡ଼ୁଛନ୍ତି ସେଇଟା ମରିଯିବେ, ଆଉ ଗଣ୍ଠି ପୋକ କାଣ୍ଡବିନ୍ଧା ଆପଣଙ୍କର କଣ୍ଟ୍ରୋଲ୍ ରହିବ ଆଜ୍ଞା।